ସୁରଟରେ କାମ କରିବି ପାଠ ପଢି କିଛି ହବନି। ହଉ ବାପା କହୁଛି ମୁଁ ହେଲା ପାଠ ପଢିବି। ନା ନା ମୋ ପୁଅ ପାଠ ପଢିବ। ନା ପାଠ ପଢିବନି ତ ଦାଦା କାମ କରିବ। ସୁରଟରେ ଭଲ ଖାଇବା ପିଇବା ଖର୍ଚ୍ଚ 18,000 ରହି ପାଠ। ନା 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 ମୋ ପୁଅ ପାଠ ପଢିବ। ନା ନା ଆମ ନା ନା ଆମ ସାର୍ କହୁଛନ୍ତି ମୁଁ ପାଠ ପଢିବି। ସାର୍ କାହିଁକି କୋଉ ସାର୍? ଆରେ କ'ଣ ହେଇଛି ମୋ ପୁଅଟା ତ ଭଲ ପଢିଥିଲା। ତମ ପୁଅଟା ମେଟ୍ରିକରେ ଭଲ ନମ୍ବର ରଖିଛି। ତାକୁ ଏଣେ ତେଣେ ଜାଗାରେ କ'ଣ ପଢ଼ିବୁ ମୁଁ ଶୁଣିକି ଆଇଲି। ତା ମା' ମୋତେ ଫୋନ୍ କରି କହିଲା କ'ଣ ହେଇଛି ତମେ କାହିଁକି ଆକୁ ପଠେଇବା ପାଇଁ ଚାହୁଁଛ? ପଇସାର ଅଭାବ ଅଛି ସେ ଯିବ। ପଇସାର ଅଭାବ? ପଇସା କିଛି ଦରକାର ନାହିଁ। ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ପାଠ ପଢ଼ିବା ପାଇଁ ଉପର କ୍ଲାସ୍କୁ ଯିବା ପାଇଁ ତାର ସ୍କଲାରସିପ୍ ମିଳିବ। ସିଏ ନମ୍ବର ଭଲ ରଖିଛି ତା ପାଇଁ ଯେତିକି ପ୍ରକାର ଦରକାର ମୁଁ କହିକି ବି ସରକାରଙ୍କ ପାଖରେ ଯାହା ଦରକାର ଫର୍ମ ଫିଲ୍ଅପ୍ କରେଇକି ତାକୁ ଦେଲେ ସ୍କଲାରସିପ୍ ପାଇବ। ସେ ପାଠ ପଢ଼ିଲେ ବଡ଼ ମଣିଷ ହେଲେ ତୁମ ନାଁ ରଖିବ। ଆଉ ଦାଦା ସାଙ୍ଗେ ଯାଇକି ବାଙ୍ଗଲୋରରେ କ'ଣ କରିବ? ସେ କହୁଛି ସୁରଟ ଦେବ ବାଙ୍ଗଲୋର ନେଇଯିବ। ଏବେଠାରୁ ତାର ଜୀବନ ମାଟି ହେଇଯିବ। କ'ଣ କହୁଛ ମା'? ପୁଅ ପାଠ ପଢିବ ବଡ଼ ମଣିଷ ହବ। ପୁଅ ପାଠ ପଢି ଭଲ ମଣିଷ ହବ। ମୋ ନାଁ ରୋଶନ କରିବ। ନମ କରିବେ ସାର୍ଙ୍କୁ ନମ କରିବେନି ସେ କଥା ବାପ ହଉ ହେଲା। ଏଇଟା ଆମର ସମସ୍ତଙ୍କୁ ବାର୍ତ୍ତା ଦବ କ'ଣ ନା ଆମେ ପାଠ ପଢିବା ଦେଶର ନାଁ ରଖିବା ନିଜ ଭବିଷ୍ୟତ କରିବା ହେଲା।